ପବିତ୍ର ଦଶହରା ପୂଜା ପାଇଁ ପରଜଙ୍ଗ ଗ୍ରାମ ଚଳଚଞ୍ଚଳ। ଢେଙ୍କାନାଳ ଜିଲ୍ଲା ଗଡ଼ପରଜଙ୍ଗ ଗ୍ରାମ ଚୌପାଡ଼ି ପ୍ରାଙ୍ଗଣରେ ପାର୍ବଣ ଋତୁର ଆଗମନରେ ଗ୍ରାମର କ୍ଷତ୍ରିୟମାନେ 1963 ମସିହାରୁ ଏହି ପରମ୍ପରା ପବିତ୍ର ଦଶହରା ପର୍ବ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମହାଆଡ଼ମ୍ବର ସହକାରେ ପାଳିତ ହେଉଅଛି। ଗ୍ରାମରେ 500ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଏହି ଗ୍ରାମର କ୍ଷତ୍ରିୟ ବଂଶଧର ପରିବାର ଅଧିକ ସଂଖ୍ୟକ ବାସ କରୁଥିବାରୁ ପ୍ରତ୍ୟେକ ବର୍ଷ ଏହି ପର୍ବକୁ ଧୁମଧାମରେ ପାଳନ କରିଥାନ୍ତି। ଗ୍ରାମବାସୀମାନେ ଏକତ୍ରିତ ହୋଇ ଗ୍ରାମ ଚୌପାଡ଼ି ପ୍ରାଙ୍ଗଣରେ ମାଆଙ୍କ ପୂଜା ମଣ୍ଡପ ସ୍ଥାନରେ ପୂଜା କରିଥାନ୍ତି। ମାଆଙ୍କ ପୂଜା ମଣ୍ଡପରେ ପୂଜକ ଶାସ୍ତ୍ରୀ ମନୋରଞ୍ଜନ ପଣ୍ଡା, ଗୋପୀନାଥ ପାଣି ଓ ମାଧବାନନ୍ଦ ଆଚାର୍ଯ୍ୟ ପୂଜା ଦାୟିତ୍ୱ ନିର୍ବାହ କରିଥିବା ବେଳେ ସର୍ବେଶ୍ୱର ଦଳବେହେରା କର୍ତ୍ତା ଭାବେ ଦାୟିତ୍ୱ ନିର୍ବାହ କରିଛନ୍ତି। ୟାଶ୍ରୀ ସ୍ୱୟଂ ସୁକୃତିନାಂ ଭବନେ ସ୍ୱଲକ୍ଷ୍ମୀ ପାପାତ୍ମନାಂ କୃତଧିୟାಂ ହୃଦୟେ ସୁବୁଦ୍ଧି ଶ୍ରଦ୍ଧାಂ ସତାಂ କୁଲଜନା ପ୍ରଭବସ୍ୟ ଲଜ୍ଜା ତାಂ ତ୍ୱಂ ନଥାସ୍ମ ପରିପାଲୟ ଦେବୀ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ସମସ୍ତଙ୍କୁ ଆଜି ଶୁଭ ଦଶହରା, ବିଜୟା ଦଶମୀର ହାର୍ଦ୍ଦିକ ଅଭିନନ୍ଦନ। ମାଙ୍କ କୃପାରୁ ଭଗବତୀ ଜଗତ ଜନନୀ କୃପାମୟୀ ଜୟ ଦୁର୍ଗାଙ୍କର ଏହି ବୀରଗଡ଼ ପରଜଙ୍ଗ ଗ୍ରାମରେ ମାଙ୍କର ପୂଜାର୍ଚ୍ଚନା ଯଥାବିଧିରେ ଅନୁଷ୍ଠିତ ହୋଇଛି। ସପ୍ତମୀରେ ଘଟାଧିବାସ ସହିତ ଦେବୀଙ୍କ ଆବାହନ ପ୍ରାଣ ପ୍ରତିଷ୍ଠା ସହ ଅଷ୍ଟମୀରେ ଅଷ୍ଟମୀ ବିହିତ ପୂଜା କର୍ମ, ନବମୀରେ ଚଣ୍ଡୀପାଠ ହବନ ଇତ୍ୟାଦି ସରି ଆଜି ଦଶମୀ ବିହିତ ସୂର୍ଯ୍ୟ ପୂଜା ଏବଂ ମହାସ୍ନାନ ଇତ୍ୟାଦି ସରି ଦେବୀଙ୍କର ଉପଚାର ଆଦି ସରିଛି ଏବଂ ଏବେ ଦେବୀଙ୍କର ଆମର ଦଶମୀ ବିହିତ ହୋମ କର୍ମ, ଅପରାଜିତା ପୂଜା ଆଗକୁ ଟିକେ କରାଯିବ। ଏବଂ ଆଜି ବିଭିନ୍ନ ଲୋକମାନଙ୍କର ବହୁ ଜନସମାଗମ ହୋଇଛି। ଭକ୍ତବନ୍ଧୁ ମାନେ ଆସି ଦର୍ଶନ କରିବା ସହିତ ନିଜର ଯାନ ବାହନ ଖଡ୍ଗ ଇତ୍ୟାଦି ପୂଜା କରୁଛନ୍ତି ଆଉ ଆନନ୍ଦ ଅନୁଭବ ସମସ୍ତେ କରୁଛନ୍ତି। ପିଲାମାନେ ମଧ୍ୟ ଖୁସି। ଅନୁଷ୍ଠାନର ଗ୍ରାମବାସୀ ମାନଙ୍କର ମଙ୍ଗଳ କାମନା ହଉ, ଏତିକି ଆମେ କାମନା କରୁଛୁ। ସୁନ୍ଦର ମେଢ଼ ସହିତ ସୁନ୍ଦର ତୋରଣ, ଫାଟକ, ଲାଇଟ୍ ସାଉଣ୍ଡରେ ଦୁଲୁକିଲା ବୀରଗଡ଼ ପରଜଙ୍ଗ ଗ୍ରାମ। ଅପରାହ୍ନ ସମୟ ଉଚ୍ଚ ଟ୍ରଷ୍ଟ ପକ୍ଷରୁ ଅନ୍ନପ୍ରସାଦ ସହ ସନ୍ଧ୍ୟା ସମୟରେ ଗାଁ ଚୌପାଡ଼ିରେ ସତ୍ୟନାରାୟଣ ପାଲା ଅନୁଷ୍ଠିତ ହୋଇଥିଲା। ରୁଦ୍ରନାରାୟଣ ଦଳବେହେରା, ଗ୍ରାମ ଗଡ଼ପରଜଙ୍ଗ। ପରଜଙ୍ଗ ହେଉଛି ଗଡ଼ଜାତର ଗାଁ, ତେଣୁ ଏଠାରେ ଦଶହରାର ପର୍ବ ବହୁତ ଆଡ଼ମ୍ବର ସହିତ ପାଳନ କରାଯାଏ। ଦୀର୍ଘ 63 ବର୍ଷ ହେବ ଆମ ଗାଁରେ ଦଶହରା ପର୍ବ ପାଳନ ହୋଇ ଆସୁଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଦଶହରାକୁ ବହୁତ ଆଡ଼ମ୍ବରର ସହିତ ପାଳନ କରାଯାଉଛି। ବିଗତ 2 ଦିନ ହେବ ଅଷ୍ଟମୀ ଏବଂ ନବମୀର ପୂଜା ବହୁତ ବିଧିବଦ୍ଧ ଭାବରେ ପାଳନ ହୋଇଯାଇଛି। ଆଜି ହେଉଛି ମହାଦଶମୀ ଏବଂ ଦଶମୀରେ ମଧ୍ୟ ପାଗ ପ୍ରତିକୂଳ ଅବସ୍ଥା ଥିଲେ ମଧ୍ୟ ଜନସମାଗମ ବହୁତ ଭାବରେ ହେଉଅଛି ଏବଂ ସମସ୍ତେ ମାଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି। ବୀରଗଡ଼ ପରଜଙ୍ଗ ଗ୍ରାମ କମିଟିର ସଭାପତି ଶାନ୍ତନୁ କୁମାର ସାମଲ ଏହି ପୂଜାକୁ ଖୁବ୍ ଆଡ଼ମ୍ବରରେ ପରିଚାଳିତ କରିଥିଲେ। ଶାନ୍ତନୁ କୁମାର ସାମଲ, ଆମ ବୀରଗଡ଼ ପରଜଙ୍ଗର ଗ୍ରାମ କମିଟି ସଭାପତି। ଆମର ଏଠି ମାଆଙ୍କର ପୂଜା 1963 ମସିହାରୁ ଆରମ୍ଭ ହେଲାଣି। ସବୁ ବର୍ଷ ପୂଜା ହେଉଛି। ଦୀର୍ଘ ବର୍ଷର ଅନୁଷ୍ଠାନ ଭିତରେ ଏଇ ବର୍ଷ ଟିକେ ଫିକା ପଡ଼ିଯାଉଛି ଲଘୁଚାପ ଜନିତ ବର୍ଷା ପାଇଁ। ସାଂସ୍କୃତିକ ସବୁଦିନ ହେଉଛି, ଛୋଟ ପିଲାମାନଙ୍କର ଖେଳ ହେଉଛି, ସେମାନଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କାଲି ଅଛି। ମାଆଙ୍କର ବିସର୍ଜନ ମଧ୍ୟ କାଲି ହେବ। ରାବଣପୋଡ଼ି ପାଇକ ଆଖଡ଼ା 4:30ରେ ଆରମ୍ଭ ହେବ। 6ଟା ବେଳକୁ ରାବଣପୋଡ଼ିର କାର୍ଯ୍ୟକ୍ରମ ଅଛି। ବିଜୟା ଦଶମୀରେ ବୀରଗଡ଼ ପରଜଙ୍ଗ କମିଟି ପକ୍ଷରୁ କ୍ରୀଡ଼ା ମହୋତ୍ସବ ଗ୍ରାମରେ ଅନୁଷ୍ଠିତ ହୋଇଥିଲା। ଛୋଟ ଛୁଆମାନେ ବିଭିନ୍ନ ପ୍ରକାର ଖେଳ ଯାହା ବନ୍ଧ ପହଁରା, କବାଡ଼ି ପ୍ରତିଯୋଗିତା, ଦୌଡ଼ ପ୍ରତିଯୋଗିତା, ଝୋଟି ପ୍ରତିଯୋଗିତା, ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା, ସଙ୍ଗୀତ ଏବଂ ନୃତ୍ୟ ପ୍ରତିଯୋଗିତା ବୀରଗଡ଼ ପରଜଙ୍ଗର କମିଟି ପକ୍ଷରୁ ଅନୁଷ୍ଠିତ ହୋଇଥିଲା। ବିଜୟା ଦଶମୀର ଦିନ ପାଇକ ଆଖଡ଼ା ସହ ସନ୍ଧ୍ୟା ସମୟରେ ମାନ୍ୟବର ବିଧାୟକ ବିଭୂତି ଭୂଷଣ ପ୍ରଧାନ ପୂଜା ଦେଖିବା ସହ ରାବଣ ପୋଡ଼ିରେ ଯୋଗ ଦେଇଥିଲେ। ଆଜି ବୀରମାଟି ପରଜଙ୍ଗରେ ଦଶହରା ଉତ୍ସବରେ ଯୋଗ ଦେବାର ସୌଭାଗ୍ୟ ପାଇଲି। ମୁଁ ଆଜି ଦିନରେ ପରଜଙ୍ଗବାସୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ପରଜଙ୍ଗ ଅପଡେଟ୍ ନାଁରେ ଗୋଟିଏ ୟୁଟ୍ୟୁବ ଚ୍ୟାନେଲ ଆଜି ଉନ୍ମୋଚନ ହେଇଛି। ସେଥିରେ ମଧ୍ୟ ଯେଉଁ ଭାଇମାନେ ଉଦ୍ୟୋଗୀ ଅଛନ୍ତି ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବି। ଏ ଅଞ୍ଚଳର ବିକାଶରେ ସେ ସହଭାଗୀ ହେବେ। ଏ ଅଞ୍ଚଳର ଯାହା ସମସ୍ୟା ଅଛି ତାକୁ ଲୋକଲୋଚନକୁ ଆଣିବେ। ନିଶ୍ଚିତ ଭାବରେ ପରଜଙ୍ଗ ଅପଡେଟ୍ର କାମ ହବ। My name is Chudmuni Debata, wife of Shubhanjan Doctor. ମୁଁ ଏ ଗାଁର ବୋହୂ। ଆଜି ହେଲା ଦଶହରା। ଏଠି ବହୁତ ଧୁମଧାମରେ ଦଶହରା ପାଳନ ହଉଛି। ବର୍ତ୍ତମାନ ରାବଣ ପୋଡ଼ି ପ୍ରୋଗ୍ରାମ ସରିଛି। ଆମେ ସମସ୍ତେ ଦେଖିକି ଆସିଲୁ। ଲୋକମାନେ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି, ଉପଭୋଗ କରୁଛନ୍ତି। ଏଠି ମାଙ୍କର ମେଢ ବି ଲାଗିଛି। ସମସ୍ତେ ଦେଖୁଛନ୍ତି। ଆଜି ହେଲା ଦଶହରାର ଶେଷ ଦିନ, ସମସ୍ତଙ୍କୁ ହାପି ଦଶହରା। ବିଜୟଦଶମୀରେ ପରଦିନ ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବେ ଦୀପକ କୁମାର ଗୁଛାୟତଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ପୁରସ୍କାର ବିତରଣ କାର୍ଯ୍ୟ ପରେ ଭସାଣି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।